Hello everyone, welcome back to Odia Food Zone। ଆଜିର ଆମର ରେସିପି କ'ଣ ଜାଣିଛ? ପୁରା ଇଜି ଟେଷ୍ଟି ମସରୁମ୍ ପୁଲାଉ, ସେଇଟା ବି ପ୍ରେସର୍ କୁକର୍ରେ। ଏଇଟା ବନେଇବା ବହୁତ ସହଜ ଆଉ କମ୍ ସମୟରେ। ପିଲାମାନଙ୍କୁ ଲଞ୍ଚ ବକ୍ସରେ ଆରାମସେ ଆପଣ ଫଟାଫଟ ବନେଇକି ଦେଇପାରିବେ ଏହି ମସରୁମ୍ ପୁଲାଉ। ସୋ ଚାଲନ୍ତୁ ଦେଖିବା, ମସରୁମ୍ ପୁଲାଉ, ସେଇଟା ବି ଇଜିଲି ପ୍ରେସର୍ କୁକର୍ରେ କେମିତି ବନାଯାଉଛି ଜାଣିବା। ପ୍ରଥମେ ମୁଁ ଏଠି 250 ଗ୍ରାମ ବାସମତୀ ରାଇସ୍କୁ ଭଲ ଭାବେ ଧୋଇକି ମୁଁ 20 ମିନିଟ୍ ପାଇଁ ସୋକ୍ କରି ରଖିଛି। ଏଇଠି 250 ଗ୍ରାମ୍ସ ମୋର 1 କପ୍ ହେଲା। ଆପଣ ଯେଉଁଟା ବି ମେଜରମେଣ୍ଟ ନେଇପାରିବେ, ତାକୁ 1.5 cup water ready କରି ରଖିବେ। ଏବେ ମୁଁ ପ୍ରେସର୍ କୁକର୍ ଡାଇରେକ୍ଟ ନେଲି। ଏଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଦେଲି। ତାପରେ ଏଇଟା ଟିକେ ଗରମ ହେବା ପରେ ଆମର ହୋଲ୍ ବିରିୟାନୀ ଜିନିଷ ସବୁ, ମାନେ ହୋଲ୍ ଗରମ ମସଲା ସବୁ ଦେବା। 2 ଇଞ୍ଚେସ୍ ଡାଲଚିନି ଆଉ ଚାରି ପାଞ୍ଚଟା ଲବଙ୍ଗ ଆଉ ଗୋଟେ ଷ୍ଟାର୍, ତାପରେ ଦୁଇ ତିନିଟା ଅଳେଇଚ ଦେବା। ତାପରେ ଗୋଟେ ଛଅ ସାତଟା ଗୋଲମରିଚ ଦେବା। ତାପରେ ସବୁକୁ ଏମିତି ଗୋଟେ ଗୋଟେ ଫ୍ରାଏ କରିବା। ତାପରେ ତେଜପତ୍ର ଗୋଟେ ଦୁଇ ତିନିଟା ଦେବା। ତାପରେ 1 ଟେବୁଲ୍ ସ୍ପୁନ୍ କିଛି ଜିରା ଦେବା। ତାପରେ ଏସବୁ ଟିକେ ଫ୍ରାଏ ହେବା ପରେ ଗୋଟେ ଚାରି ପାଞ୍ଚଟା କଞ୍ଚା ଲଙ୍କା ଦେବା ଆଉ ଗୋଟେ ହାଫ୍ କପ୍ କିମ୍ବା 1 କପ୍ ଏମିତି ପିଆଜ ଦେବା। ତାପରେ ଏସବୁକୁ ଟିକେ ଭଲ ଭାବେ ଫ୍ରାଏ କରିବା। ଏଇଟା ଟିକେ ଭଲ ଭାବେ ଫ୍ରାଏ ହେବା ପରେ ଏଠି ମୁଁ ଫ୍ରେଶଲି ଛେଚିବା ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଦେଲି। ଏଇଟା ବି ଟିକେ ଫ୍ରାଏ ହେବା ପରେ ଏଇଠି ମୁଁ ଗୋଟେ 200 ଗ୍ରାମ୍ସ ମସରୁମ୍ ଏମିତି ଭଲ ଭାବେ କାଟିକି ମୁଁ ଏଠି ନେଉଛି। ଏମିତି କେବଳ ଟୁ ପିସ୍ ହିଁ ମୁଁ କାଟୁଛି। ବେଶୀ ଛୋଟ ପିସ୍ କରି କାଟିଦେଲେ ବିରିୟାନୀରେ ଭଲ ଭାବେ ମିକ୍ସ ହେଇଯିବ, ମୋତେ ଏତେ ଭଲ ଲାଗେନି। ସୋ ମୁଁ ଓନ୍ଲି ଟୁ ପିସ୍ କା କରୁଛି। ଏମିତି ଭଲ ଭାବେ ମିଶାଇବା ପରେ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ଏଇଟା ଭଲ ଭାବେ ଫ୍ରାଏ ହେଇ ଟିକେ ସିଝିଛି ବି। ସୋ ଏଥିରେ ଏବେ ଆମେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଦେବା। ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ବି ଦେବା। ତାପରେ ପୁଣି ଏ ଦୁଇଟାକୁ ଭଲ ଭାବେ ଏମିତି ମିଶାଇ ଦେବା ଆଉ କିଛି ସମୟ ଫ୍ରାଏ ବି କରିଦେବା। ତାପରେ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା ଆଉ 1 କପ୍ ରାଇସ୍କୁ 1.5 କପ୍ ପାଣି ଦେବା। ଏ ପାଣି ଏବେ ଭଲ ଭାବେ ଫୁଟିବା ଯାଏ ୱେଟ୍ କରିବା। ଦେଖନ୍ତୁ, ଏମିତି ରୋଲିଂ ବଏଲିଂ ହେବା ପରେ ଏଥିରେ ଆମେ ଆଗରୁ ସୋକ୍ କରି ରଖିଥିବା ବାସମତୀ ରାଇସ୍କୁ ଏଥିରେ ଦେଇଦେବା। ଦେଖନ୍ତୁ, ଏଥିରେ ପୁରାପୁରି ଦେବା ପରେ ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ଚାଉଳ, ପାଣି ଏସବୁକୁ ଭଲ ଭାବେ ମିଶାଇ ଦେବା ପରେ ଆକୁ ଏ କୁକର୍କୁ କ୍ଲୋଜ୍ କରିଦେବା ଆଉ ହାଇ ଫ୍ଲେମ୍ରେ କେବଳ ୱାନ୍ ଭିଜିଲ୍ ଦେବା। ହାଇ ଫ୍ଲେମ୍ରେ କେବଳ ୱାନ୍ ଭିଜିଲ୍ ଦେଲେ ସରି, ଏଇଟା ପରଫେକ୍ଟଲି କୁକ୍ ହେଇଯିବ। ତାପରେ ଦେଖନ୍ତୁ, ପୁରାପୁରି ପ୍ରେସର୍ ଯିବା ପରେ ଆମର ଏ ମସରୁମ୍ ପଲାଉଟା କେତେ ବଢ଼ିଆ କୁକ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ଟେମ୍ପଟିଂ। ସୋ ଏଇଟା ବି ପୁରା କମ୍ ସମୟରେ ହେଇଗଲା। ସୋ ଆପଣମାନେ ବି ଡେଫିନେଟଲି ସେମ୍ ମେଜରମେଣ୍ଟରେ ଆପଣମାନେ ଟ୍ରାଏ କରନ୍ତୁ। କେମିତି ଆସିଲା, ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching. Take care, bye bye.